ଐତିହ୍ୟକୁ ସୁରକ୍ଷା ଦେବାରେ ଫେଲ୍ ପ୍ରଶାସନ। 500 ବର୍ଷର ପୁରାତନ କୀର୍ତ୍ତିରାଜିକୁ ସୁରକ୍ଷା ଦେବାରେ ଢିଲା ମାରୁଛି ପ୍ରଶାସନ। ଭାରିଚର ଚଳପ୍ରଚଳ ଯୋଗୁଁ ପ୍ରଭାବିତ ହେଉଛି ପୁରାତନ କୀର୍ତ୍ତିରାଜି। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପରିକଳ୍ପନା ମଧ୍ୟରେ ସତେ ଯେମିତି ଐତିହ୍ୟର ସୁରକ୍ଷା କଥା ଭୁଲି ଯାଇଛନ୍ତି ସରକାର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ରାଜଧାନୀର କୋଣ ଅନୁକୋଣରୁ କାହିଁ ଯେ କେତେ ବର୍ଷ ତଳର ପୁରୁଣା କୀର୍ତ୍ତିରାଜି ଦେଖିବାକୁ ମିଳେ, ଆଉ ଏହାକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ତଳର ଦୈତ୍ୟ ପାହାଡ଼ ଖଣ୍ଡଗିରି ଉଦୟଗିରି ଖାରବେଳଙ୍କ କୀର୍ତ୍ତିରାଜି ରହିଥିବା ବେଳେ କିନ୍ତୁ ଏହାକୁ ସୁରକ୍ଷା ଦେବାରେ ଢିଲା ମାରିଛି ପ୍ରଶାସନ। ନିୟମ କହୁଛି ଐତିହ୍ୟସ୍ଥଳୀମାନଙ୍କରୁ 100 ମିଟରରୁ ଆରମ୍ଭ କରି 1 କିଲୋମିଟର ପର୍ଯ୍ୟନ୍ତ କୌଣସି ଭାରିଯାନ ଚଳାଇବା ଉଚିତ ନୁହେଁ। ବିଭିନ୍ନ ଭାରି ଗାଡ଼ି ଯିବା ଆସିବା ସମୟ ଅନୁସାରେ ବିଭିନ୍ନ ଧ୍ୱନି ପ୍ରକମ୍ପିତ ହୁଏ, କାରଣ ଭାଇବ୍ରେସନ୍ ଅଧିକ ହେଲେ ହିଁ କୀର୍ତ୍ତିରାଜି ନଷ୍ଟ ହେଉଛି। ତେଣୁ ଦେଶ ସାରା ସବୁ ସ୍ଥାନରେ ଏଭଳି ନିୟମ ରହିଛି, ସେ ରାସ୍ତାକୁ ସମ୍ପ୍ରସାରିତ କରାଯାଇ ଅଲଗା ରୋଡ୍ କରାଯାଏ, ହେଲେ ଏହା ଉପରେ ସରକାରୀ ଅଧିକାରୀଙ୍କ ଦୃଷ୍ଟି ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ପରିବେଶବିତ୍। ଖଣ୍ଡଗିରି ଉଦୟଗିରି 2ଟି ପାହାଡ଼ ମଧ୍ୟରେ ଯେଉଁ ରାସ୍ତାଟି ଯାଇଛି ପିଚୁ ରାସ୍ତା, ସେପଟେ ଛୋଟ ଯାନ ଛାଡ଼ନ୍ତୁ ବଡ଼ ଯାନ ମଧ୍ୟ ଯାଉଛି, ଯିବା ଫଳରେ କ'ଣ ହେବ, ସେ ଯେଉଁ ଭାଇବ୍ରେସନ୍ ହେବ, ସେ ଭାଇବ୍ରେସନ୍ରେ ଯେଉଁ ଜିରା ଜରା ଜୀର୍ଣ୍ଣ ଯେଉଁ କୀର୍ତ୍ତିରାଜି ରହିଛି ସେଗୁଡ଼ା ସବୁ ଆସ୍ତେ ଆସ୍ତେ ନଷ୍ଟ ହେବ। ପ୍ରଦୂଷଣ କମ୍ କରିବା ସହ ଏହାର ବିକଳ୍ପ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଥରେ ଚିନ୍ତା କରନ୍ତୁ, କାରଣ ଯଦି ଏହିଭଳି ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚାଲେ ତେବେ ଗୁପ୍ତ ଭାବେ ସେ ପଥରର ଖୋଦେଇ ମଧ୍ୟ ନଷ୍ଟ ହେବ। ଏହା ବ୍ୟତୀତ ଦେଶର ବିଭିନ୍ନ ବଡ଼ ବଡ଼ ସହରରେ ମଧ୍ୟ ବିଭିନ୍ନ ଐତିହ୍ୟସ୍ଥଳୀରୁ ବହୁ ଦୂର ପର୍ଯ୍ୟନ୍ତ ଗାଡ଼ିମୋଟର ଯିବା ଆସିବା ନାହିଁ, ଚଲାପଥ ନହେଲେ ବ୍ୟାଟେରୀ ଗାଡ଼ିର ଅନୁମତି ରହିଛି। ତେଣୁ ଏହି କୀର୍ତ୍ତିରାଜି କଳା ଓ ବହୁ ପୁରୁଣା ପଥରକୁ ବଞ୍ଚାଇ ରଖିବାକୁ ହେଲେ ଏହାକୁ ସୁରକ୍ଷା ଦେବାକୁ ହେବ ବୋଲି ମତ ପ୍ରକାଶ ପାଇଛି। TSI ନର୍ମ, ୟୁନେସ୍କୋ ନର୍ମସ୍, ଯାହା ବି ଷ୍ଟେଟ୍ ଆର୍କିଓଲୋଜି ନର୍ମସ୍, ସେଥିରେ ବି ତାଙ୍କର ଆପଣ 500 ମିଟର ମାର୍କରେ କିଛି ମେଜର ଏମିତି କରିପାରିବେନି ରୋଡ଼ୱେଜ୍। ସେଇଟା କାହିଁ ସେଠି ଥରେ ଅଧେ ସେ ବନେଇଥିଲେ ବ୍ୟାରିୟର୍, କିନ୍ତୁ ସେଇଟା ଇଫେକ୍ଟିଭ୍ ହେଲାନି। ଖଣ୍ଡଗିରିରେ କାହିଁ ହେଉନି, ବହୁତ ଦୁଃଖର କଥା, କାହିଁକି ତା'ର ଅଲ୍ଟରନେଟିଭ୍ ଅଛି, ତା'ର ଦୁଇପଟେ ରୋଡ଼୍ ଅଛି, ବହୁତ ସୁବିଧାରେ ଟ୍ରାଫିକ୍ ଡାଇଭର୍ଟ କରିହେବ। ସେମାନେ ଲାଇଟ୍ ଭେହିକୁଲାର ଟ୍ରାଫିକ୍କୁ ଆଲାଓ କରନ୍ତୁ, ଯଦି ବହୁତ ଯେଉଁ ବସ୍ ଫସ୍ ବି ଆସେ ତାକୁ ସେଠି ଷ୍ଟାଣ୍ଡରେ ଛିଡ଼ା ହେଇକି ବ୍ୟାଟେରୀ କାର୍ ଗୁଡ଼ା ଚାଲି, ଆଜିକାଲି ବହୁତ ଜାଗାରେ ଚାଲିଛି, ବ୍ୟାଟେରୀ କାର୍ ଅପରେଟ୍ କରନ୍ତୁ, ବ୍ୟାଟେରୀ କାର୍ରେ ସବୁ ଯାତ୍ରୀ ଆସିବେ, ଯଦି ବେଶୀ ବି ନାହିଁ 300-400 ମିଟର ଚାଲିବାକୁ ପଡ଼ିବ। ରାଜଧାନୀକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଚିନ୍ତା କରୁଥିବା ସରକାର ଯଦି ଐତିହ୍ୟର ସୁରକ୍ଷା ଦିଗରେ ଆଉପାତେ ଆଗକୁ ଚିନ୍ତା କରନ୍ତେ, ତାହେଲେ ହୁଏତ ଐତିହ୍ୟକୁ ନଷ୍ଟ ହେବାଠାରୁ ବଞ୍ଚାଯାଇପାରନ୍ତା। ପୁରୁଣା ଐତିହ୍ୟ ଓ କୀର୍ତ୍ତିରାଜର ସୁରକ୍ଷା ପାଇଁ ଉଦୟଗିରି ଓ ଖଣ୍ଡଗିରିର ମଝି ରାସ୍ତାରେ ଭାରି ଯାନ ଯିବା ନିଷିଦ୍ଧ ଥିଲା, କିନ୍ତୁ ଗୋଟାଏ ବର୍ଷ ତଳେ ଏକ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିଲା ଗୋଟିଏ ପାର୍ଶ୍ୱର ଓଭରହେଡ୍ ବ୍ୟାରିୟର, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ବର୍ତ୍ତମାନ ଏହି ରାସ୍ତାରେ ଧୀରେ ଧୀରେ ଭାରି ଯାନ ଯିବା ଆରମ୍ଭ ହେଲାଣି, ତେବେ ଦେଖିବାକୁ ବାକି ରହିଲା କେବେ ଆକ୍ସନ୍ ମୋଡ଼ରେ ଉଠିବ ପୂର୍ତ୍ତ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।